जय माँ चर्चिका। जगजननी माँ चर्चिकाङ्कर आज हौचि महाअष्टमी पूजा। मूलाष्टमी ठारु महाअष्टमी पर चालथिया जो यात्रा आज हौचि अष्टम दिनरे पहुँचिछि। आज हौचि माँङ्कर महाअष्टमी पूजा। आज माँ महिषामर्दिनी बेशरे भक्तङ्कु दर्शन देबे। तबे एहि परिप्रेक्षीरे आज सेहि माँङ्क पीठरे आमे अछु जोउटि मो सहित माँङ्कर अङ्गलागी सेवायत अछन्ति एवं किछि महिला भक्त अछन्ति जे आज माँङ्कु उपवास करछन्ति दर्शन करयाक आछन्ति एवं मानसिकधारी मध्ये अछन्ति। कथा हबा आज्ञा, आज हौचि माँङ्कर महाअष्टमी पूजा। तो केमती पूजा अर्चना आपनकर चलछि, केमती सेवा चलछि? शरणागत दिनार्थ परित्राण परायणी सर्वे शास्त्र हरे देवी महालक्ष्मी नमस्तुते। आज माँकर महाअष्टमी पूजा। मूलाष्टमी ठारु महाअष्टमी पर्यंत आज पूजा होइछि। सखाळु सूर्य पूजा सरि जाइछि। आउ 11टा बळे आमर सखाळ धूप, दिहिपरे मध्यान धूप, संध्या धूप अछि। रातिरे माँ 9:30 आज महिषामर्दिनी बेश हेबे, ଯାହାକି ଦର୍ଶକଙ୍କୁ ଦର୍ଶକମାନଙ୍କୁ ଏତିକି ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକି ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଉ ମାଆଙ୍କ ପ୍ରତି ଯେଉଁ ଅଛି ଯେଉଁ ଅନୁଭୂତି, ଅନେକ ମାନସିକଧାରୀ ଆସୁଛନ୍ତି, କହୁଛନ୍ତି ତାଙ୍କ ମାନସିକ ପୂର୍ଣ୍ଣ ହୋଇଛି, ଆଉ କେମିତି ଦେଖୁଛନ୍ତି? ମାନସିକ ତ ନିଶ୍ଚିତ ପୂରଣ ହେବ। ଇଏ ହେଉଛି କରୁଣାମୟୀ ଜଗତ ଜନନୀ ଦୁଃଖ ନିବାରିଣୀ। ଯାହାର ଦୁଃଖ ଯାହାର କଷ୍ଟ ଅଛି ଏଇଠିକି ଆସନ୍ତୁ, ମାଆର ଆଶୀର୍ବାଦ ଲାଭ କରନ୍ତୁ, ନିଶ୍ଚିତ ସଫଳ ହେବେ। ଏମିତି ବହୁତ ଭକ୍ତ ଆସିଛନ୍ତି, ସଫଳ ହୋଇଯାଇଛନ୍ତି। ମୁଁ କଲେଜ ରୋଡ଼ରୁ ଆସିଛି। ମୁଁ ମାଆଙ୍କୁ ଅନ୍ତରରୁ ଭଲ ପାଏ, ଯାହା ବି ମୁଁ ମନସ୍କାମନା କରେ ମାଆ ମୋର ସବୁ ପୂର୍ଣ୍ଣ କରିଛି। ଆଉ ତ ସବୁ ବର୍ଷ ପରି ଚର୍ଚ୍ଚିକା ପୀଠରେ ଯେମିତି ମହାଅଷ୍ଟମୀ ଯେଉଁ ପୂଜା ହୁଏ, ଏ ବର୍ଷ ବି ବହୁତ ଜାକଜମକରେ ହେଉଛି। ଆଉ ବହୁତ ଭକ୍ତ ବି ଆସୁଛନ୍ତି, ଆହୁରି ବି ବହୁତ ଭକ୍ତ ଆସିବେ। ହଁ, ମା ଓମ୍ ସର୍ବମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବିକେ ଗୌରୀ ନାରାୟଣୀ ନମସ୍ତେ। ମା ଗୋଟିଏ ପଣତ ତଳେ ସାରା ଜଗତ ଆଶ୍ରିତ ହୋଇକି ରହିଛନ୍ତି। ଆଉ ମୋର ପ୍ରତି ତ ପାଦରେ ଅନୁଭୂତି ଅଛି, ଆଉ କ'ଣ କହିବି? ମା ମୋର ସବୁ ଇଚ୍ଛା ପୂର୍ଣ୍ଣ କରିଛି। ଭକ୍ତ ମହିଳା ଭକ୍ତଙ୍କର ଭାବ ବିହୋରର କଥା ଯେ କେଉଁଭଳି ଭାବରେ ସେ ମାଆଙ୍କ ଆଶୀର୍ବାଦ ପାଇଛନ୍ତି ଶୁଣୁଥିଲେ। ଆମ ସହିତ ମହିଳା ଭକ୍ତ ଯୋଡ଼ି ହେଇଥିଲେ, ତାଙ୍କର ଅନୁଭୂତି କହୁଥିଲେ ମାଆଙ୍କୁ କେତେ ସେ ଭଲ ପାଆନ୍ତି, କେତେ ବିଶ୍ୱାସ କରନ୍ତି ଏବଂ ମାଆଙ୍କ କୃପା କିଭଳି ଭାବରେ ସେ ଲାଭ କରିଛନ୍ତି। ତେବେ ଆଉ କିଛି ଭକ୍ତ ମୋତେ ଯୋଡ଼ି ଲାଗେ କେଉଁଠୁ ଆସିଲେ? ଏଇ ବାଙ୍କିରୁ। ବହୁତ ଅପରମ୍ପାର, ବହୁତ ବିଶ୍ୱାସ ମାଆଙ୍କର କରୁଣୀ ହିଁ ସେମିତି। ବହୁତ କିଛି ମିଳିଛି ଯେଉଁଟା ମାନେ କହିହେବନି। ଆଜ୍ଞା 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 ଆଜ୍ଞା, ବହୁତ ଜିନିଷ ଅଛି ସେଟା ଯେଉଁଟା କହିହେବନି। ବହୁତ ମାଆଙ୍କର ବହୁତ କରୁଣା ଅଛି। ହଁ ହଁ, ସବୁ ପାପ କ୍ଷୟ ହେଇଯାଏ, କୋଟି ଜନ୍ମର ପୁଣ୍ୟ ବି ମିଳେ, ଆଉ ମନରେ ଶ୍ରଦ୍ଧା ସ୍ନେହ ଅଛି। ସେଥିପାଇଁ ଏତେ ଭକ୍ତ ସବୁ ଆସୁଛନ୍ତି, ଝିଅମାନେ ସବୁ ଆସୁଛନ୍ତି। ଆଜ୍ଞା, ବହୁତ ଭଲ, ବହୁତ ଖୁସି ଲାଗୁଛି, ମନ ନିର୍ମଳ, ବହୁତ ଭଲ ଲାଗୁଛି। ଏ ପୀଠ ମାଆଙ୍କର ତ ପବିତ୍ର ପୀଠ। ଶୁଣୁଥିଲେ ଆମ ସହିତ ଭକ୍ତ ଯୋଡ଼ି ହେଇଥିଲେ, କହୁଥିଲେ କେଉଁଭଳି ଭାବରେ ମାଆଙ୍କ ପରେ ତାଙ୍କର ଭକ୍ତି ରହିଛି। ସେ ଭକ୍ତି ପାଇଁ ହିଁ ଆଜି ଆଜି ସେ ଏଠିକି ଆସିପାରିଛନ୍ତି, ତାଙ୍କ ପରିବାରରେ ସୁଖ ଶାନ୍ତି ଫେରି ଆସିଛି। ଏମିତି କିଛି ଅନୁଭୂତି ମଧ୍ୟ ଅଛି, ସେଟା ଦର୍ଶନ କରେଇବି ଆପଣଙ୍କୁ ଯେ ଇଏ ହେଉଛି ମାଆ ଚର୍ଚ୍ଚିକାଙ୍କର ସେ ପୀଠ ଯେଉଁଠି ମାଆଙ୍କର ଆଜି ମହାଅଷ୍ଟମୀ ପୂଜା ଚାଲିଛି। ଇଏ ହେଉଛି ମାଆଙ୍କର ସେଇ ଦିବ୍ୟ ଦର୍ଶନ ଆପଣଙ୍କୁ ମଧ୍ୟ ଆମେ କରେଇବୁ। ଇଏ ହେଉଛି ମାଆଙ୍କର ସେଇ ମନ୍ଦିରର ପୀଠର ଦୃଶ୍ୟ ଯେଉଁଠି ମାଆ ଆଜି ଏବେ ମହାକାଳୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାତ୍ରିରେ ମାଆ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ। ଏବେ କୋଟି କୋଟି ଭକ୍ତ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ଏଇ ମହାଅଷ୍ଟମୀରେ ଆସିଛନ୍ତି। କୁହାଯାଏ ଏହି ସମୟରେ ଯଦି ମାଆଙ୍କୁ ଦର୍ଶନ ଆପଣ କରିବେ ତେବେ ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଯାହା ମାନସିକ କରି ଆପଣ ଆସିବେ ତା'ର ମାନସିକ ପୂର୍ଣ୍ଣ ହୁଏ। ଇଏ ହେଉଛି ମାଆଙ୍କର ମୁଖ୍ୟ ଦ୍ୱାରର ଇଏ ହେଉଛି ଚିତ୍ର ଦେଖିପାରୁଥିବେ ଭକ୍ତମାନେ। ଏବେ ହଜାର ହଜାର ଭକ୍ତ ବର୍ତ୍ତମାନ ସାମ୍ନା ଆସିଲେଣି ମାଆଙ୍କୁ ଦର୍ଶନ କରିବା ପାଇଁ। ଧୀରେ ଧୀରେ ସଂଖ୍ୟା ବଢ଼ୁଛି, ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ୁଛି। ତେବେ ଆମେ ଆଜି ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର 4.5 କୋଟି ଦର୍ଶକଙ୍କୁ ଆମେ ମାଆଙ୍କର ସେଇ ପ୍ରଥମ ଦୃଶ୍ୟ ଦେଖୁଛୁ। ଆଜି ପ୍ରଥମେ ମାଆଙ୍କର ଏଇ ମହାଅଷ୍ଟମୀରେ ମାଆଙ୍କର ସେଇ ଦୁର୍ଲଭେଶ ଆପଣମାନେ ଦେଖିପାରୁଥିବେ ଏବଂ ଆପଣମାନେ ମଧ୍ୟ ଆଶୀର୍ବାଦ ଭିକ୍ଷା କରନ୍ତୁ। ସମସ୍ତଙ୍କୁ ମାଆ ଘଣ୍ଟ ଘୋଡ଼େଇ ରଖନ୍ତୁ, ବିଶ୍ୱକୁ ଶାନ୍ତି ଫେରାଇ ଆଣନ୍ତୁ। ଇଏ ହେଉଛନ୍ତି ମାଆ ଚର୍ଚ୍ଚିକା ବାଙ୍କିର ଅଧିଷ୍ଠା ଦେବୀ ମାଆ ଚର୍ଚ୍ଚିକା, ଯାହାଙ୍କର କୃପା ଲାଭ କରିବା ପାଇଁ ଆଜି ହଜାର ହଜାର ଭକ୍ତ ଆଜି ଧାଇଁ ଆସିଛନ୍ତି। ଅନେକ ମାନସିକଧାରୀ ମଧ୍ୟ ଆସିଛନ୍ତି ମାନସିକ ପୂର୍ଣ୍ଣ କରିବା ପାଇଁ। ଇଏ ହେଉଛି ଜଗଜନନୀ ମାଆ ଚର୍ଚ୍ଚିକା, କାହାକୁ ଖାଲି ହାତରେ ଫେରନ୍ତି ନାହିଁ। ଇଏ ହେଉଛି କିମ୍ବଦନ୍ତୀ ରହିଛି, ଇତିହାସ କହେ ଏଠି ଯିଏ ଯାହା ମାନସିକ ନେଇ ଆସିଛି ତା'ର ମାନସିକ ପୂର୍ଣ୍ଣ ହୋଇଛି। ଇଏ ହେଉଛି ଜଗଜନନୀ ମାଆ ଚର୍ଚ୍ଚିକା। ତେବେ ସମସ୍ତେ ଆସନ୍ତୁ ଆଜି ମହାଅଷ୍ଟମୀରେ ମାଆଙ୍କର ଦୁର୍ଲଭେଶ୍ୱର ଦର୍ଶନ କରନ୍ତୁ, ମାଆଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ମାଆ ନିଶ୍ଚିନ୍ତ ଭାବରେ ଆପଣଙ୍କର ବା ମାଆଙ୍କର
कृपा लाभ करूँ। बांकी माँ चर्चिका पीठर कानूचरण बेहरा अर्गस न्यूज। जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।